ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲରେ ପ୍ରତିଦିନ ଭକ୍ତି, ଭଗବାନ ଆଉ ଓଡ଼ିଆ ଘରର ନୈତିକ କଥା ଉପରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଏମିତିକା ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଶ୍ରାବଣ ମାସରେ ନିଶ୍ଚିତ ପିନ୍ଧନ୍ତୁ ରୁଦ୍ରାକ୍ଷ। ରାଶି ଓ ବାର ଅନୁସାରେ ଜାଣନ୍ତୁ ଆପଣଙ୍କ ରୁଦ୍ରାକ୍ଷ। ଶ୍ରାବଣ ମାସରେ ଶିବ ଆରାଧନାରେ ଅଛି ବିଶେଷ ମହତ୍ତ୍ୱ। ଶିବ ଭଗବାନଙ୍କୁ ପ୍ରିୟ ଲାଗୁଥିବା ସବୁ ଜିନିଷ ଶ୍ରାବଣ ମାସରେ ସମ୍ପନ୍ନ କରିବା ଉଚିତ, ଯେମିତିକି ଅଭିଷେକ, ସ୍ତୁତି, ବେଲପତ୍ର ଅର୍ପଣ କରିବା ବା ରୁଦ୍ରକୁ ଧାରଣ କରିବା ଆଦି। ପୌରାଣିକ କଥା ଅନୁସାରେ ରୁଦ୍ରାକ୍ଷକୁ ଶିବଙ୍କ ଆଖିର ଲୁହ ବୋଲି କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ଅତି ଶୁଭ ଅଟେ। ଏହାକୁ ସାକ୍ଷାତ ଶିବଙ୍କ ସ୍ୱରୂପ ବୋଲି ମାନାଯାଏ। ଦୁଇମୁଖୀ ରୁଦ୍ରାକ୍ଷକୁ ଶିବ ପାର୍ବତୀଙ୍କ ଏକତ୍ରିତ ରୂପ ବୋଲି ଧରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୁଦ୍ରାକ୍ଷର ମହତ୍ତ୍ୱ। ଅନିଷ୍ଟ ଗ୍ରହର ଶାନ୍ତି ପାଇଁ ରୁଦ୍ରାକ୍ଷ ଧାରଣର ବିଶେଷ ଭୂମିକା ଅଛି। ଏହାକୁ ନାଲି ସୂତାରେ ଧାରଣ କରିଲେ ଗ୍ରହ ପୀଡ଼ା କମ୍ ହୋଇଥାଏ। କେଉଁ ଗ୍ରହର ଶାନ୍ତି ପାଇଁ କେତେମୁଖୀ ରୁଦ୍ରାକ୍ଷ ଧାରଣ କରିବା ଆବଶ୍ୟକ? ସୂର୍ଯ୍ୟ ଏକମୁଖୀ, ଚନ୍ଦ୍ର ଦୁଇମୁଖୀ, ମଙ୍ଗଳ ତିନିମୁଖୀ, ବୁଧ ଚାରିମୁଖୀ, ଗୁରୁ ପାଞ୍ଚମୁଖୀ, ଶୁକ୍ର ଛଅମୁଖୀ, ଶନି ସାତମୁଖୀ, ରାହୁ ଆଠମୁଖୀ, କେତୁ ନଅମୁଖୀ। କେଉଁ ରାଶିର କେତେ ମୁଖୀ? ମେଷ 9 ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବୃଷ 7 2 3 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମିଥୁନ 8 5 7 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କର୍କଟ 4 8 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ସିଂହ 9 13 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କନ୍ୟା 12 ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ତୁଳା 3 2 8 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବିଛା 7 4 ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଧନୁ 9 6 13 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମକର 1 12 14 ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କୁମ୍ଭ 3 ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମୀନ 5 7 ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କେମିତି ଧାରଣ କରିବେ ରୁଦ୍ରାକ୍ଷ? ରୁଦ୍ରାକ୍ଷ ଧାରଣ କରିବା ପାଇଁ ଶ୍ରାବଣ ମାସ ସବୁଠୁ ଉତ୍ତମ ଅଟେ। ଏହାକୁ ଧାରଣ କରିବା ଆଗରୁ ଗାଈ କ୍ଷୀରରେ କିମ୍ବା ପଞ୍ଚାମୃତରେ ଶୋଧନ କରିବା ଉଚିତ। ରୁଦ୍ରାକ୍ଷ ଅନୁସାରେ ମନ୍ତ୍ର ପାଠ ଦ୍ୱାରା, ଏହାର ଜୀବନ୍ୟାସ କରିବା ଦ୍ୱାରା ଏହା ଶୀଘ୍ର ଫଳଦାୟୀ ହୋଇଥାଏ। ଆପଣ ଶ୍ରାବଣ ମାସର ସୋମବାର ଦିନ ନିଜ ପାଇଁ ଆବଶ୍ୟକ ରୁଦ୍ରାକ୍ଷ ଧାରଣ କରିପାରିବେ। ସର୍ବପ୍ରଥମେ ଶିବଙ୍କର ଯଥାବିଧି ପୂଜାର୍ଚ୍ଚନା କରି ରୁଦ୍ରାକ୍ଷକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହାପରେ ନିଜେ ସେହି ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଶ୍ରାବଣ ମାସରେ କେମିତି ଆପଣ ରୁଦ୍ରାକ୍ଷ ପିନ୍ଧିବେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।